ଜୟ ଜଗନ୍ନାଥ ସାଙ୍ଗମାନେ। ଉଦୁଉଦିଆ ଖରାବେଳ ଦେଖି ମୋତେ ଆଜି ପଖାଳ ଖାଇବାକୁ ଇଚ୍ଛା ହେଲା। ସବୁ କପଡ଼ା ଦିଗ ସବୁ ମୁଁ ଏକାଠି କରିଦେଲି। ପବନ ହେଇକି ସବୁ ଉଡ଼େଇକି ଏପଟ ସେପଟ କରିଦେଇଥିଲା। ତାପରେ ଗଲି ରୋଷେଇ ଘରକୁ। ଦେଖିଲି ଦୁଇଟା ଟମାଟୋ ଫ୍ରିଜ୍ରେ ଥିଲା ଆଉ ତାକୁ ଆଣିକି ମୁଁ ସିଧା ଗ୍ୟାସ୍ ଲଗେଇକି ଗ୍ୟାସ୍ ଉପରେ ପକାଇଦେଲି। ଆଉ ଦେଖନ୍ତୁ, ଗ୍ୟାସ୍ କେମିତି ହୁତୁ ହୁତୁ ହେଇକି ଟିକେ ଲାଗିଗଲା। ଗ୍ୟାସ୍ ବୋଧେ ଟିକେ ପ୍ରୋବ୍ଲେମ୍ ଥିଲା ଆଉ ଟମାଟୋ ଅଧା ଫାଳ ମୋର ପୋଡ଼ିଗଲା। ଫାଇନାଲି ଟମାଟୋ ମୋର ପୋଡ଼ିଗଲା। ତାପରେ ଗୋଟେ ପ୍ଲେଟ୍ରେ ନେଇ ଟମାଟୋ ଦୁଇଟାକୁ ମୁଁ ଭଲ ଭାବରେ ତାର ଚୋପାକୁ ଛଡ଼େଇ ଦେଲି ଆଉ ପାଣି ଜମା ବି ଲଗାଇନି। ପାଣି ଲଗାଇଲେ ତାର ଟେଷ୍ଟ କମିଯିବ। ତାପରେ ଲୁଣ ଆଉ ଲଙ୍କା, କିଛି ରସୁଣ ଆଉ ପିଆଜ ଦେଇକି ମୁଁ ଭଲ ଭାବରେ ଦଳିଦେଲି। ଆଉ ଟିକେ ଧନିଆ ପତ୍ର ଥିଲା, ତାକୁ ମଧ୍ୟ ପକାଇଦେଲି। ଆଉ ଦେଖନ୍ତୁ, ମୋର ଟମାଟୋ ଚଟଣି ରେଡ଼ି ହେଇଗଲା। ଆଉ ଟମାଟୋ ଚଟଣି ସହିତ ମୁଁ ତିଆରି କରିଥିଲି ମୋର ପଖାଳ ଆଉ ଗୋଟେ ଲଙ୍କା ଦେଇଥିଲି ଆଉ ଶାଗ ଆଉ ଦୁଡ଼ୁଗା ଭଜା। ତାପରେ ତ ଖାଇକି ମୋ ପେଟ ପୁରା ଫୁଲ୍। ତାପରେ ବହୁତ ଜୋରେ ନିଦ ଲାଗିଲା, ଫ୍ୟାନ୍କୁ ଚଲେଇଦେଲି। ଆଉ ତାପରେ ଆଖି ତ ମୋର ପୁରା ଜମା ଖୋଲି ନଥିଲା, କାରଣ ପଖାଳ ଖାଇଲା ପରେ ଯେଉଁ ନିଦ, କହି ନ ହୁଏ। ଭିଡ଼ିଓଟି ଯଦି ମୋର ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।